କେମିତି ଅଛନ୍ତି? ଭଲରେ ଅଛନ୍ତି ସାୟଦ ଆପଣ ତ ଭଲରେ ହିଁ ରୁହନ୍ତୁ ଆଉ ତାଙ୍କୁ ଭଲରେ ରଖନ୍ତୁ ବି। ତ ଆଜିର ବ୍ଲଗ୍ ହବ ମୂର୍ତ୍ତି ଉପରେ, ଆଉ ଫ୍ୟାକ୍ଟ୍ରି ବି ଯିବା, ଫ୍ୟାକ୍ଟ୍ରିର କେଉଁ ଜାଗାରେ ଅଛି ସେଟା ବି ଆପଣ ଜଣେଇବି। ତ ବେଶୀ ଡେରି ନ କରିକି ଆମେ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି କାଲି ମୋର ଗୋଟେ ବହୁତ ବଡ଼ ଦିନ, ଆପଣ ଗେସ୍ କରନ୍ତୁ କାଲି ସେପ୍ଟେମ୍ବର 16, କିନ୍ତୁ ମୋ ପାଇଁ ଗୋଟେ ବଡ଼ ଦିନ, ଆପଣ ଗେସ୍ କରନ୍ତୁ ଏଇଟା କ'ଣ ଥିବ। ଗେସ୍ କରି କମେଣ୍ଟ କରି କୁହନ୍ତୁ, ନହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣ କହିବି କାଲି ମୋର କ'ଣ, ଆପଣ ମୋତେ ମିସ୍ କରିଦେବେ। ଠିକ୍ ଅଛି, ମୋର ହେଇନି ହଉ ଟିକେ କର, ମୁଁ ନହେଲେ ଆସେ। କେତେଟା ଆସି କହିବ କେତେଟା ଆସିଲା ନି କାଟା ଗୋଟେ ଆସିବ? ଆମେ ତ ମୋ ଫ୍ୟାକ୍ଟ୍ରି ଦେଖିନଥିଲେ, ଏଇଟା ହେଲା ମୋ ଫ୍ୟାକ୍ଟ୍ରି, ଏଇଟା ଅଫିସ୍ଟା, ତା ଡୋର୍ଟା କାମ ହେଉଛି, ଏଇଟା ବାହାର କଲର୍ ଦିଆହେଉଛି, ଭିତର ଫୁଟି ମରା ହେଇଯାଇଛି। ଅଫିସ୍ଟା ଦେଖେଇଦେବି ସିଆଡ଼ୁ ଆସେ, ଚାଲନ୍ତୁ ସିଆଡ଼ୁ ଯିବା ଟିକେ। ଏଇଟା ଡେକୋରେସନ୍ ହବ, ଏଇଟା ଡେକୋରେସନ୍ ଟୋଟାଲ୍ ଏରିଆ ମୁଁ ଡେକୋରେସନ୍ କରିବି। ତ ଆସିଲେ ମ୍ୟାନେଜର ଆସିଲେ କଥାବାର୍ତ୍ତା ହେଇକି ଡେକୋରେସନ୍ କଥା ହେବି, ସେ ଗାଁ ଲୋକ ଆଣିବ, ତା ଗାଁ ପିଲା କିଏ ଗୋଟେ ଅଛି ଡେକୋରେସନ୍ କରେ, ଦେଖାଯାଉ। ଚାଲନ୍ତୁ ଯିବା ମେସିନ୍ ପାଖକୁ ଦେଖିବା, ବାପା କହିଛନ୍ତି ନା ମୋତେ କି ଯାଇକି ପୁରା ଭଲସେ ଦେଖିକି ଆସିବୁ, ତାଙ୍କୁ ବି ଭିଡ଼ିଓ କଲ୍ କରି ଦେଖେଇବି ଏବେ। ଏଇଟା ଗୋଟେ ମେସିନ୍, ଏଇଟା ଚେଞ୍ଜ ହବ, ନମ୍ବର ଡାଏ ଲାଗିବ, ସବୁ ଏମିତି ସଜେଇ ରଖିଛନ୍ତି, ତା କଲରିଂ ହେଇଯାଇଛି। ଏଇଟା 10 ନମ୍ବର ଡାଏଟା, 10 ନମ୍ବର ଡାଏ ମେସିନ୍, ବୁଲି ଦିଅ ଭଲସେ, କଲର୍ ଗୁଡ଼ା ବି ହେଉଛି ଉପରେ, ଏଇସବୁ କଲର୍ ହେଉଛି। ମୁଁ ଆଉ ଥରେ ଆସିବି ଫ୍ୟାକ୍ଟ୍ରିକୁ, 3ଟା ବେଳେ ଆସିବି ଭଲସେ, ସେଇଠି ଆମେ ଡେକୋରେସନ୍ କଥା ହେବି, ନହେଲେ ଏବେ ଡେକୋରେସନ୍ କଥା ହେଇକି ଯିବି। ଏଇଟା ହେଲା ଫ୍ୟାକ୍ଟ୍ରି ଆକ୍ଚୁଆଲିରେ, ଆମ ରଗଡ଼ି ଜଙ୍ଗଲ ମଝିରେ ମଝିରେ ମୋ ଫ୍ୟାକ୍ଟ୍ରିଟା। ତ ମୁଁ 3ଟା ବେଳେ ଆସେ, ଆପଣ ଦେଖାଉଛି ଆମ ଅଫିସ୍ ଭିତରଟା। ସେଟା ଗ୍ରିଲ୍ ର ପ୍ରୋବ୍ଲେମ୍ ଥିଲା, ସେ ଭାଇ ଠିକ୍ କରୁଛନ୍ତି, ଗ୍ରିସ୍ ଫ୍ରିସ୍ ମାରିକି ଭାଇଟି ଠିକ୍ କରୁଛନ୍ତି। ଏବେ ଆସି ଘରେ ପହଞ୍ଚିଲି ଫ୍ୟାକ୍ଟ୍ରିରୁ, ଆଉ ଆସିବା ଟାଇମ୍ରେ ଆଇରନ୍ କପଡ଼ା ବି ଧରିକି ପଳାଇଲି। ରୁହନ୍ତୁ କ୍ୟାମେରା ବୁଝାଉଛି, ଆପଣ ଦେଖିବେ ମୁଁ କେତେ ଝାଳ ନଳ ହେଇଯାଇଛି, ଦେଖିପାରୁଛନ୍ତି ମୋ ହାଲତ ପୁରା ଝାଳ ନାଳ। ଓ ଗରମ, ବାପରେ ବାପ, ଇଏ ଗରମ ନୁହେଁ, ଇଏ ମାନେ ଖରା ଏଡ଼େ ଜୋର ହେଉଛି ନା, ମାନେ ଗୋଟେ ମଣିଷ ଯଦି କିଏ ଗୋଟେ ବିଲରେ କାମ କରୁଥିବ ସେ ସେନ୍ସଲେସ୍ ହେଇଯିବ ଏ ଗରମରେ। ବାପରେ ବାପ, ପେଟ ବହୁତ ଜୋର ମୋଡ଼ିଲାନି, ମାନେ ଭୋକରେ ମୋଡ଼ିଲାନି, କହିଲେ ମୂଷାନି ଖାଲି ଡେଉଁଛନ୍ତି ଖାଇବା ପାଇଁ, ଆଉ ଅଳ୍ପ ଯାହା ଭାତ ଯଦି ପେଟରେ ପଡ଼ିଯିବ, ଆପଣ ତ ଜାଣିଛନ୍ତି ଭୋକ ସାଙ୍ଗେ ସାଙ୍ଗେ ମିଟିଯାଏ। ଆଉ କପଡ଼ା ଧରିକି ଆଇଛି, ଦେଖନ୍ତୁ ଆଇରନ୍ କପଡ଼ା ହେଉ ନିଜ ଉପରକୁ, ଚାଲନ୍ତୁ ଯିବା ଉପରକୁ। ଯେଉଁ ଗରମ, ବାପରେ ବାପ, ଉପରକୁ ଯିବା ଯାଇକି ଖାଇଦେବା ଭାତ ଡାଲମା ଚିକେନ ଶାଗ ଆଉ ଭେଣ୍ଡି, କ'ଣ ଝୁଡ଼ଙ୍ଗ ଅଜା ଖାଇଦେବା, ପେଟଟା ଶାନ୍ତି କରିଦେବା।
ଆମେ ଏବେ ବିଶ୍ୱ ଠାକୁରଙ୍କର ମୂର୍ତ୍ତିଟା ଫାଇନାଲ କରିଦେବୁ, ବୁକ୍ କରିଦେଇ ଯିବୁ, ନେଇକି ଧରିଦେବ ଧରି ବୁଲୁ। ନା ନା ଏତେ ଧର କିଛି ନାହିଁ, ବୁକ୍ କରିଦେଇ ଚାଲ। ଆମେ ମୂର୍ତ୍ତି ଫାଇନାଲ କରିଦେବୁ, ମାନେ ବୁକ୍ କରିଦେଇ ଯିବୁ। ତ ଆମର ଏଇଟା ଫାଇନାଲ ହେଲା, ଏଇ ମୂର୍ତ୍ତିଟା ଆମର ପୁରା ଫାଇନାଲ। ଏବେ ଚାଲନ୍ତୁ ଯିବା ଏଠିକି, ବୁଲା ବୁଲା କିଣାକିଣି କରିବାର ଅଛି, ବହୁତ ସାରା ଜିନିଷ କିଣାକିଣି କରିବାର ଅଛି। ତ ଚାଲନ୍ତୁ ଆମେ କିଣାକିଣି କରିଦେବା, ସରେଇଦେବା ଆଜି ସବୁ ଜିନିଷ। ତ ବ୍ଲଗ୍ରେ ବନେଇ ରୁହନ୍ତୁ ଆପଣମାନେ। ତ ଆମେ ଏବେ ଠୁଲା ବୁଲା ନେଇଯିବା, ଠୁଲା ଖଲି ଏଇସବୁ ଜିନିଷ ସବୁ ନେଇଯିବା, ଚାଲନ୍ତୁ। ଏଇଟା ନୂଆ ଆମ୍ବୁଲାନ୍ସ ପାଇଛି ଆସୁ ରୋଡ଼କୁ, ଚାଲନ୍ତୁ ଠୁଲା ବୁଲା ନେଇଯିବା। ଫାଇନାଲି ଆମ ଗ୍ଲାସ୍, ଟିସୁ ଆଉ ମିଠାର ମିଠାଇ ପାଇଁ ଯେଉଁ ପ୍ୟାକେଟ୍ ସେଟା, ମାନେ ଯେଉଁ ଦିଆଯାଏ ସେଇଟା, ଆଉ ଖଲି ଫୁଲା ଗୁଡ଼ା ଯେଉଁ ସେଟା ଦିଆଯିବ ହାତରେ ଧରି ଖାଇବା ପାଇଁ, ସେଇଟା ଏତେ ଜିନିଷ ଆମେ ସବୁ ନେଇଗଲୁ। ମାଆ ବି କାଲି 4 ନଡ଼ିଆ ନେଇଥିଲା, ଆହୁରି 2 ନଡ଼ିଆ ଧରିକି ଆଇଛି। ଆଉ ଆମେ ଏବେ ବାହାରିକି ଆଇଛୁ, କିଛି ଜିନିଷ ଡ୍ରେସ୍ ଫ୍ରେସ୍ କିଣିବା ପାଇଁ ଆଇଛୁ ଟିକେ, ଚାଲ ଯିବା ଭିତରକୁ। ଏଥିରୁ ବାହାରିକି 46 ଗଳିରୁ ଆସିଛୁ, 46 ଗଳି ଭିତରକୁ ଆସିଛୁ। ମାଆ ତାର ଏଠି ତା ଶାଢ଼ୀଟା କ'ଣ, ଇଏ ଶାଢ଼ୀ ନା କ'ଣ, ତା ବ୍ଲାଉଜ୍ ଇଏ କରୁଛି, ଦେଇଦେବ, ଦେଇଦେଇ ପଳେଇ ଆସିବ। ଆଉ ବାପାଙ୍କ ଯାହା ଯାହା ଜିନିଷ ଦରକାର ଥିଲା ଆମେ କିଣାକିଣି କରିଦେଇଛୁ। ଆଉ ଏଇଟା ସବୁ ଠାକୁରଙ୍କ ସବୁ ଜିନିଷ, କପ୍ କପ୍ ସବୁ କିଣାକିଣି, ବାପାଙ୍କର ଡ୍ରେସ୍ ବି କିଣାକିଣି ହେଇଯାଇଛି। ତ ଏବେ ଯିବା ଡାଇରେକ୍ଟ ଘରକୁ, ଘରୁ ଯାଇକି ଦେଖାଯିବ ତାପରେ କ'ଣ ଗୋଟେ କୁଆଡ଼େ ଗୋଟେ ଯିବା, ଦେଖାଯିବ ଘର ପୂର୍ବରୁ ମୁଁ କୁଆଡ଼େ ଯାଉଛି। ଆମ ବ୍ଲଗ୍ରେ ବନେଇ ରୁହନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ସେୟାର୍, ସବସ୍କ୍ରାଇବ୍, ଲାଇକ୍ ଜରୁର କରିଦିଅନ୍ତୁ। ଫାଇନାଲି ମୁଁ ଏବେ ଘରେ ଆସି ଜଷ୍ଟ ପହଞ୍ଚିଲି, ମାଆ ଆସୁଛି, ମାଆ ତଳେ ଅଛି। ଆଉ ଆମେ ସବୁ ଜିନିଷ କିଣାକିଣି କରିଦେଲୁ, ବାପାଙ୍କର କୁର୍ତ୍ତା ଚେଞ୍ଜ, ମୂର୍ତ୍ତି ବି ଆମେ ଫିକ୍ସ କରିଦେଲୁ, କେଉଁ ମୂର୍ତ୍ତି ଆମର ହବ ପୂଜା ସେଟା ବି ରହିଗଲା। ତ 17 ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ବିଷ୍ଣୁ ପୂଜା ପାଇଁ, ଆମ ଫ୍ୟାକ୍ଟ୍ରି ପୂଜା ପାଇଁ ଆପଣ ଆସିବେ। ଯେଉଁମାନେ ଆସିପାରିଲେ ଭଲ ହେଲା, ନ ଆସିପାରିଲେ ତାହେଲେ ଆପଣ ବ୍ଲଗ୍ ଦେଖି ଏନ୍ଜୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ କାଲି ହେଲା 16, କାଲି ଏ ବ୍ଲଗ୍ଟା ଅପଲୋଡ଼ ହେଇଯିବ। ତା ସହିତ 16 ହେଉଛି ମୋ ବାର୍ଥଡ଼େ, ତୋ ମୋତେ ଏସବୁ ଟ୍ୟାଗ୍ ଦେବା ପାଇଁ ମୋ ସବସ୍କ୍ରାଇବ୍ ଆପଣମାନେ କରେଇକି, ଯେଉଁ ସବସ୍କ୍ରାଇବ୍ ଯେଉଁ କରେଇଛନ୍ତି 284 ଆପଣ ଯେଉଁ ସବସ୍କ୍ରାଇବ୍ କରେଇଛନ୍ତି ମୋର, ଥ୍ୟାଙ୍କ ୟୁ ସୋ ମଚ୍। ଯଦି ଆପଣ କାଲିର ଭିଡ଼ିଓ, କାଲି ବ୍ଲଗ୍ ହେବ ମୋ ବାର୍ଥଡ଼େର, ସେଟା ବି ମୁଁ ବ୍ଲଗ୍ କରିବି, କେଉଁଠିକି ଯାଉଛି, କିଏ ଅଛନ୍ତି, ସେଟା ବି ବ୍ଲଗ୍ ହେବ। ଯଦି ଆପଣ ଭଲ ଲାଗୁଛି ନା ତାହେଲେ ପ୍ଲିଜ୍ ଭାଇ ଭଉଣୀମାନେ ସମସ୍ତେ ଢେର ସାରା ପ୍ୟାର ଦିଅନ୍ତୁ, ସବସ୍କ୍ରାଇବ୍ ଯେତେବେଳେ ଦେବ 1K ପଠାଇ ପ୍ଲିଜ୍ ଗାଇଡ଼। ସୋ ଥ୍ୟାଙ୍କ ୟୁ ଫର୍ ୱାଚିଂ। ଯଦି ଆପଣ ଏ ଭିଡ଼ିଓ ଭଲ ଲାଗୁଛି ତ ଯେତେ ଲୋକଙ୍କୁ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ ଆଣ୍ଡ